ଓଡ଼ିଶାର ପୁରପଲ୍ଲୀରେ ଆଜି ନୂତନ ସୂର୍ଯ୍ୟୋଦୟ ଘଟିଛି। ଆମ ଚାଷୀ ଭାଇମାନଙ୍କ ପାଇଁ ଦୁଗ୍ଧ କେବଳ ଏକ ପଦାର୍ଥ ନୁହଁ, ବରଂ ଏହା ଜୀବନ ଜୀବିକାର ଏକ ମୁଖ୍ୟ ଆଧାର। ଆଜି ସେହି ଆଧାରକୁ ଅଧିକ ଶକ୍ତିଶାଳୀ କରାଯାଉଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ସହକାର ସେ ସମୃଦ୍ଧିର ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ଆଜି ସମବାୟ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆଣିଛି। କେନ୍ଦ୍ରରେ ଏକ ନୂତନ ସମବାୟ ମନ୍ତ୍ରଣାଳୟ ମାର୍ଗଦର୍ଶିକା ଅନୁଯାୟୀ ମାନ୍ୟବର ପ୍ରଧାନମନ୍ତ୍ରୀ ସମୂହ ବିକାଶର ଶକ୍ତିକୁ ପ୍ରତିଟି ଗାଁରେ ପହଞ୍ଚାଇ ପାରିଛନ୍ତି। साथियों, भारत अपनी फ्यूचर ग्रोथ में कोऑपरेटिव का बहुत बड़ा रोल देखता है। इसलिए बीते सालों में हमने कोऑपरेटिव से जुड़े पूरे इकोसिस्टम की और उसे ट्रांसफॉर्म करने का काम किया है। ପ୍ରଧାନମନ୍ତ୍ରୀଙ୍କର ଏହି ସଂକଳ୍ପକୁ ଓଡ଼ିଶାରେ ସାକାର କରୁଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଚାଷୀ, କାରିଗର, ହସ୍ତଶିଳ୍ପୀ, ବୁଣାକାର, ମତ୍ସ୍ୟଜୀବୀ, ଦୁଗ୍ଧ ଉତ୍ପାଦନକାରୀ ଆଦି ପ୍ରାଥମିକ ଅର୍ଥନୀତି ସହ ଜଡ଼ିତ ହୋଇଥିବା ପାଖାପାଖି 30 କୋଟିରୁ ଉର୍ଦ୍ଧ୍ୱ ନାଗରିକ ଆଜି ସମବାୟ ସଭ୍ୟ ଆଜି ହେଇକି ଆଜି ଏହାର ଗୋଟେ ବିରାଟ ନବକଳେବର ହେଇଛି। ମୁଖ୍ୟମନ୍ତ୍ରୀଙ୍କ ଦକ୍ଷ ନେତୃତ୍ୱ ଏବଂ ଗ୍ରାମାଞ୍ଚଳର ବିକାଶ ପାଇଁ ତାଙ୍କର ନିରନ୍ତର ପ୍ରୟାସ ଫଳରେ ଆଜି ପ୍ରାଥମିକ କୃଷି ସମବାୟ ସମିତି ବା ପାକ୍ସ ଗୁଡ଼ିକ କେବଳ ଋଣ ପ୍ରଦାନ ମଧ୍ୟରେ ସୀମିତ ନ ରହି ବିକାଶର ଏକ ନୂଆ ମାଧ୍ୟମ ସାଜିଛନ୍ତି। ଏହା ଗାଁର ଚାଷୀ କୂଳର ସମସ୍ତ ଆବଶ୍ୟକତାକୁ ଗୋଟିଏ ଜାଗାରେ ସିଧାସଳଖ ପୂରା କରିବାର ପରିକଳ୍ପନା କରି ଏହି ଦିଗରେ ଅଗ୍ରସର ହେଉଛି। କେନ୍ଦ୍ର ସମବାୟ ମନ୍ତ୍ରଣାଳୟ ମାର୍ଗଦର୍ଶିକା ଅନୁଯାୟୀ ରାଜ୍ୟର କୃଷି ସମବାୟ ସମିତି, ପ୍ୟାକ୍ସ ଏବଂ ଲ୍ୟାମ୍ପସ୍ ଗୁଡ଼ିକୁ ବହୁମୁଖୀ ସଂଗଠନରେ ପରିଣତ କରିଛନ୍ତି। ପୂର୍ବରୁ ଯେଉଁ ଅଞ୍ଚଳରେ କ୍ଷୀର ଚାଷୀମାନେ ଉପଯୁକ୍ତ ବଜାର ନ ପାଇ କମ୍ ଦରରେ କ୍ଷୀର ବିକ୍ରି କରୁଥିଲେ, ସେଠାରେ ଏହି ସମିତିଗୁଡ଼ିକ ଏବେ ସେମାନଙ୍କ ପାଇଁ ଭରସା କେନ୍ଦ୍ର ପାଲଟିଛନ୍ତି। ଏବେ ଚାଷୀମାନେ ନିଜ ଗାଁ ପାଖରେ ହିଁ କ୍ଷୀର ବିକ୍ରି କରିବାର ସୁଯୋଗ ପାଉଛନ୍ତି। ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟା ଅତ୍ୟନ୍ତ ସ୍ୱଚ୍ଛ ଏବଂ ସହଜ। ଆଗେ ପୂର୍ବରୁ ଆମର ମିଲ୍କ ସେଣ୍ଟର ନଥିଲା। ଏବେ ମିଲ୍କ ସେଣ୍ଟର ଖୋଲିକି ଆମେ କ୍ଷୀର ଠିକ୍ ଭାବରେ ବିକ୍ରି କରିପାରୁଛୁ ଏବଂ ଦୁଇ ପଇସା ଭଲ ପାଇପାରୁଛୁ। ଚାଷୀମାନେ ସେମାନଙ୍କର ତାଜା କ୍ଷୀର ପାକ୍ସ ଏବଂ ଲ୍ୟାମ୍ପସ୍ ସମିତିକୁ ଆଣନ୍ତି, ଯେଉଁଠାରେ ଏହାର ଗୁଣବତ୍ତା ଓ ପରିମାଣ ପରୀକ୍ଷା କରାଯାଏ। ସେଠାରୁ କ୍ଷୀର ଗାଡ଼ି ଯୋଗେ ଏହା ମିଲ୍କ ୟୁନିୟନ ଏବଂ ପରେ ଓମ୍ଫେଡ୍କୁ ପଠାଯାଏ। ମୋହନ ମାଝୀ ସରକାର ଆସିବାର ଆଗରୁ ଗୁରସ ପ୍ରାଇଭେଟରେ ବିକୁଥିଲୁ। ସେମାନେ କେବେ ପଇସା ଦେଉଥିଲେ, କେବେ ପଇସା ନେଇ ଦେଉଥିଲେ। ରେଟ୍ ବି 35 ଟଙ୍କା ଲେଖା ଦେଉଥିଲୁ। ଯେବେଠୁ ମୋହନ ମାଝୀ ସରକାର ଆସିଲା, ବହୁମୁଖୀ ସମବାୟ କଲା ଉତାରୁ ଆମ ଟାମ୍ପରସାରା ମିଲ୍କ ପ୍ରଡ୍ୟୁସର ସୋସାଇଟିରେ ଆମେ ଗୁରସ ଦେଉଛୁ ଆଜ୍ଞା। ଦେଲା ଉତାରୁ ଆମର ଗୁରସ ବି ଠିକ୍ ରେଟ୍ ପଡ଼ୁଛି, 40-42 ଟଙ୍କା ପଡ଼ୁଛି ଆଉ 10 ଦିନରେ ଥରେ ଆକାଉଣ୍ଟରେ ପଡ଼ୁଛି। ସବୁଠାରୁ ବଡ଼ ସୁବିଧା ହେଉଛି, କୌଣସି ମଧ୍ୟସ୍ଥିଙ୍କ ବିନା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ଚାଷୀମାନଙ୍କ ପ୍ରାପ୍ୟ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଉଛି, ଯାହାର ଫଳସ୍ୱରୂପ କୃଷକ ନିଜ ବ୍ୟାଙ୍କ ଖାତାରେ କୃଷି ଋଣ ପାଇବା ପାଇଁ ଯୋଗ୍ୟତା ହାସଲ କରିପାରୁଛି ଏବଂ ନିଜ ବ୍ୟବସାୟ ବଢ଼ାଇବା ପାଇଁ ପ୍ରୋତ୍ସାହିତ ହେଉଛି। ଏହି ପରିବର୍ତ୍ତନର ସଫଳ ରୂପାୟନ ପ୍ରାୟ ସମସ୍ତ ଜିଲ୍ଲାରେ ଚାଲିଛି। ଉଦାହରଣ ସ୍ୱରୂପ, ବରଗଡ଼ ଜିଲ୍ଲାରେ 16ଟି ପାକ୍ସ କ୍ଷୀର ସଂଗ୍ରହ କେନ୍ଦ୍ର ଭାବେ କାର୍ଯ୍ୟ କରୁଥିବା ବେଳେ କଟାପାଲ୍ଲୀ, ତାମ୍ପରାସାରା, ଅଗ୍ନିମଲ୍ଲିକ ଏବଂ ପଦ୍ମପୁର ସମବାୟ ସମିତି ଶ୍ରେଷ୍ଠ ପ୍ରଦର୍ଶନ କରି ଚାଷୀଙ୍କ ଆୟ ବଢ଼ାଇବାରେ ସହାୟକ ହୋଇଛନ୍ତି। ରାଜ୍ୟ ସମବାୟ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରଦୀପ ବଳ ସାମନ୍ତଙ୍କ ବଳିଷ୍ଠ ମାର୍ଗଦର୍ଶନରେ ପ୍ରାୟ 100 କୋଟି କୃଷି ସମବାୟ ସମିତିରେ ଗୋପାଳକଙ୍କ ପାଇଁ ଏହି ସୁବିଧା ପ୍ରାରମ୍ଭ କରିବାକୁ ଯାଉଛନ୍ତି। ଏଥିସହିତ ଏହି ସମସ୍ତ ସମିତିରେ ଗୋଖାଦ୍ୟ, ଔଷଧ ଓ ସମସ୍ତ ପଶୁ ଚିକିତ୍ସା ମଧ୍ୟ ପ୍ରଦାନ କରାଯିବ। ଏହିସବୁ ସମିତିଗୁଡ଼ିକ ଗୋପାଳକମାନଙ୍କୁ ଆବଶ୍ୟକ ଋଣ ରିହାତି ଦରରେ ପ୍ରଦାନ କରିବା ସହିତ ଗୋ ବ୍ୟବସାୟ ବଢ଼ାଇବା ପାଇଁ ଅନ୍ୟ ସମସ୍ତ ପ୍ରକାରର ସୁବିଧା ପ୍ରଦାନ କରିବ। ଏହି ବହୁମୁଖୀ କାର୍ଯ୍ୟକ୍ରମ କେବଳ କ୍ଷୀର ଚାଷର ଉନ୍ନତି କରିବ ନାହିଁ, ବରଂ ଚାଷୀମାନଙ୍କ ଜୀବନ ଧାରଣର ମାନକୁ ମଧ୍ୟ ବଦଳେଇବ। ରାଜ୍ୟରେ ନୂତନ ସରକାରଙ୍କର ଦୂରଦୃଷ୍ଟି ଓ ମାର୍ଗଦର୍ଶନରେ ଓଡ଼ିଶା ସମବାୟ ଆନ୍ଦୋଳନ ଏକ ସ୍ୱର୍ଣ୍ଣିମ ଯୁଗ ଆଡ଼କୁ ଅଗ୍ରସର ହେଉଛି। ଆସନ୍ତୁ, ସମସ୍ତେ ମିଶି ଏକ ସମୃଦ୍ଧ ଏବଂ ସ୍ୱାବଲମ୍ବୀ ଓଡ଼ିଶା ଗଢ଼ିବା।